ବାରଖମା ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହରଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଶେଷ କରି ପାନୀୟ ଜଳ ସଙ୍କଟ ଓ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଆଗକୁ ଖରା ମାସ ଥିବାରୁ ବିଶେଷ କରି ବାରଖମା ଗ୍ରାମର ପୁରାତନ ପେନାମୁଣ୍ଡା ବନ୍ଧକୁ ପୁନରୁଦ୍ଧାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାରଖମା ଅଞ୍ଚଳରେ ଏହି ପୁରାତନ ବନ୍ଧଟି ହଜାର ହଜାର ଲୋକଙ୍କ ଜଳ ସମସ୍ୟାକୁ ଦୂର କରୁଥିବା ହେତୁ ବନ୍ଧର ପୁନରୁଦ୍ଧାର ପାଇଁ ବିଧାୟକ ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ ବିଡ଼ିଓ ନରେଶ ଚନ୍ଦ୍ର ସବର, ଜିଲ୍ଲା ପରିଷଦ ସଭ୍ୟା ସୁଜତା ଦିଗାଲ, ବୁଦ୍ଧିଜୀବୀ ବିନାୟକ ପଣ୍ଡା, ନୀଳାମ୍ବର ପାତ୍ରଙ୍କ ସହ ସରପଞ୍ଚ କୁନାଲ ପ୍ରଧାନ ମଧ୍ୟ ଉପସ୍ଥିତ ରହି ମତାମତ ପ୍ରକାଶ କରିଥିଲେ।